ଆଜି ଉଦ୍ଘାଟିତ ହେବ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ ଥିବା 9 କିମିରୁ ଅଧିକ ଲମ୍ବର ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁକୁ ମାତ ଦେବାକୁ ଭାରତ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 40ରୁ 50 କିମି ବେଗରେ ବହିପାରେ ପବନ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବାଲେଶ୍ୱର ବସ୍ତା ମଥାନୀଠାରେ ବିପଦ ସଙ୍କେତ ଛୁଇଁଲା ଜଳକା ନଦୀ। ବିପଦ ସଙ୍କେତ 5.50 ମିଟର ଏବେ ସମାନ ରହିଛି ଜଳସ୍ତର। ବର୍ଷା ଜାରି ରହିଥିବାରୁ ବନ୍ୟା ଆଶଙ୍କା। ଢେଙ୍କାନାଳ ପର୍ଯ୍ୟଙ୍ଗରେ ସରକାରୀ ଯୋଜନା 7 ସପନ। ଭୋକ ଉପାସରେ କଟୁଛି ଦିବ୍ୟାଙ୍ଗ ପରିବାରଙ୍କ ଦିନ। ଘରେ ଖଣ୍ଡେ ପାଇଁ ଅଫିସକୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ଏବଂ ଆଇପିଏଲ୍ ମହାମୁକାବିଲା ଆଜି ଖେଳାଯିବ 2ଟି ମ୍ୟାଚ୍। ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ୍ ଚ୍ୟାଲେଞ୍ଜର ବାଙ୍ଗାଲୋର। ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସର ଲଢ଼େଇ।